ହ୍ୟାଲୋ ହାଏ ନମସ୍କାର, ମୁଁ ହେଉଛି ରାହୁଲ। ଆଉ ଆପଣମାନେ ଦେଖୁଥିବେ ମା କରଡ଼ି କାଟୁଛନ୍ତି। ଆଉ ମାଉସୀ ଆମର କରଡ଼ି ପଠାଇ ଦେଇଥିଲେ, ମା ଆମଙ୍କର କରଡ଼ି କାଟୁଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମେ ଆଜି କରଡ଼ି ଶାଗ ବନେଇକି ଖାଇବୁ। ଆଉ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍। ଆପଣମାନେ ଯଦି ଦେଖୁଥିବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମାଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କରଡ଼ି ଶାଗକୁ ଏଇଟା ହେଉଛି ମାଖନ ପତ୍ର, ଏଇଟା ମିକ୍ସ ହେବ, ମିକ୍ସ କରିକି ଆଜି ରୋଷେଇ କରିବୁ। ବର୍ତ୍ତମାନ କରଡ଼ିକୁ ମାନେ ଛୋଟ ଛୋଟ ପିସ୍ରେ କଟିଂ ହେବ। କଟିଂ ହେଲା ପରେ ଗରମ ପାଣିରେ ସିଝା ହେବ, ମାନେ ତା'ର ଖସ ପାଣିଟା ପଳେଇବ ନା, ସେଇଥିପାଇଁ ଗରମ ପାଣିରେ ପକା ହେବ। ଏନ୍ ହେଲା ପରେ ଆଉ ଯେଉଁ ଆମର ମାଖନ ପତ୍ର ଯେଉଁ କହୁଛନ୍ତି, ମାଖନ ପତ୍ରରେ ଛୋଟ ଛୋଟ କଟିଂ କରିକି କରଡ଼ିକୁ ମିକ୍ସ କରାଯିବ। ଦେଖିବା, ଆପଣମାନେ ବି ଦେଖୁଥିବେ। ଆଉ ଆଜି ଆମେ ଆଜି ଖାଇଲା ପରେ ହିଁ ସବୁ କିଛି ଆମେ ଜଣେଇବୁ। ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଥାନ୍ତୁ କେମିତି କଟା ହୁଏ। ଆଉ ଆପଣମାନେ କରଡ଼ି ଶାଗ କେବେ ଖାଇଛନ୍ତି କି କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଟା ତ ଏଇଟା ହେଉଛି ମାଖନ ପତ୍ର। ଆଉ ଏଇଟା ଦେଖୁଥିବେ, ଏଇଟାକୁ କ'ଣ କୁହନ୍ତି ଆପଣମାନେ ବି, ଆପଣଙ୍କ ଏରିଆରେ ମାନେ କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ବି ଜଣେଇ ପାରିବେ। ଆମ ସାଇଡ଼୍ରେ ଏଇଟାକୁ କୁହନ୍ତି ମାଖନ ପତ୍ର। ଦେଖୁଥିବେ ଆଉ ମା ଆମର କାଟୁଛନ୍ତି କେମିତି ଛୋଟ ଛୋଟ ପିସ୍ରେ। ମାଉସୀ ଯେତେବେଳେ ବସ୍ରେ କରଡ଼ି ପଠେଇଲେ, ସେଇ ଟାଇମ୍ରେ ଆମେ କରଡ଼ିକୁ ଦେଖିକି ମୁଁ କହିଲି କି ଆଉ ଚାଲ କରଡ଼ି ଶାଗ ଖାଇବା ବୋଲିକି ମୁଁ କୁଣିଆ ହିସାବରେ ପଳେଇ ଆସିଲି। ମାଆଙ୍କେ ଏବେ ବର୍ତ୍ତମାନ କାଟୁଛନ୍ତି, କାହିଁକିନା ଆମେ ଆମ ପଟେ କରଡ଼ି ମିଳେନି, ମାଉସୀଙ୍କ ଏରିଆରେ କରଡ଼ି ମିଳେ। ଆଉ ତାଙ୍କେ ବସ୍ରେ ଯେତେବେଳେ ପଠେଇଥିଲେ ମୁଁ ତାପରେ ବସ୍କୁ ଆଣି ଯାଇଥିଲି। ଆଉ ବର୍ତ୍ତମାନ ଡାଇରେକ୍ଟଲି ସବୁ ଟିକେ ଟିକେ ଚାଲିଛି କାମ। ଆଉ ହେଲା ପରେ ଆପଣ ଟେଷ୍ଟ କରିକି ଭାଉଜ ଆପଣମାନଙ୍କୁ ଜଣେଇବେ। ଦେଖନ୍ତୁ, ଆଉ ତାଙ୍କେ ଆପଣମାନଙ୍କୁ ଜଣେଇବେ କେମିତି ଲାଗୁଛି କ'ଣ, ଆଉ ଆପଣମାନେ ସବୁ ଦେଖିନେବେ। ଚାଲନ୍ତୁ, ଖାଇବା ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଦେଖନ୍ତୁ ଭାତ କ'ଣ କ'ଣ ଦେଇଛନ୍ତି, ଭାତ ଆଉ ଆଚାର ଏଇଟା, ଆଉ ଏଇଟା ହେଉଛି କରଡ଼ି ଶାଗ ଆଉ ଡାଲି ଆଉ ପାମ୍ପଡ଼। ଆଉ ଦେଖୁଛନ୍ତି, ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଖାଇବା। ଆଉ ଭାଉଜ ଆଙ୍କେ ଟେଷ୍ଟ କରୁଛନ୍ତି, ଆଉ ଟେଷ୍ଟ କରିକି ଜଣେଇବେ। ବର୍ତ୍ତମାନ ଦେଖାଉଛନ୍ତି ଆପଣମାନଙ୍କୁ କରଡ଼ି ଶାଗ ଏମିତି ହେଇଛି, କଞ୍ଚା ଲଙ୍କା ଆଉ ଆଚାର, ଏଇଟା ଛୋଟ ଛୋଟ ସେ ବଡ଼ି କ'ଣ କହୁଛନ୍ତି, ଡାଲି ପାମ୍ପଡ଼। ଆଉ ଚାଲନ୍ତୁ ଭାଉଜ ଖାଇକି ଆପଣମାନଙ୍କୁ ଜଣାଉଛି। ମୁଁ ଫାଷ୍ଟ ଶାଗ ଟେଷ୍ଟ କରୁଛି। ଶାଗ ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଏତେ ଟେଷ୍ଟି, ହଁ ମୁଁ ତ ନେକ୍ସଟ ଟାଇମ୍ ସିଓର ଆସିବି। ଆଉ ଏତେ ଟେଷ୍ଟି ଶାଗ ମାଉସୀଙ୍କ ହାତ ରନ୍ଧା ବହୁତ ସ୍ନେହର ସହିତ ବନେଇଥିଲେ ନା, ତେଣୁକରି ବହୁତ ଟେଷ୍ଟି ଲାଗୁଛି। ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଆପଣମାନେ ବି ଏ ଶାଗକୁ ବନେଇକି ଖାଇବେ। ତ ସୋ ମୁଁ ଶୁଣିଲେ ତ ଭାଉଜ ତ ଯାହା ମାନେ ଯେମିତି ଲାଗିଲା କେମିତି ନାହିଁ ସବୁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଲେ। ଆଉ ଆପଣମାନେ କେବେ ଏମିତି ଖାଇଛନ୍ତି ନା କ'ଣ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିଲେ ଭିଡ଼ିଓଟା, thank you so much like and ଆପଣମାନେ ଭିଡ଼ିଓ ସବସ୍କ୍ରାଇବ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଥିବାରୁ। କରିବେ।